ଆଚ୍ଛା, କେମିତି ପିଲାଙ୍କୁ ନେଇକି ଆଜି ପାଳନ କରୁଛନ୍ତି? କେତେ ଉତ୍ସାହର ସହିତ ଆଜି ଆମ ଗ୍ରାମର ପିଲାମାନେ ଅତି ଉତ୍ସାହର ସହ ପାଳନ କରୁଛନ୍ତି ଗଣେଶ ପୂଜା। ଯେହେତୁ ଦୀର୍ଘ 2 ବର୍ଷ ହେଲା ଗଣେଶ ପୂଜା ପାଳନ ହୋଇନଥିଲା, ଆମ ଗାଁର କାରିଗର ଆମ ଗାଁର ପୁଅ ମୂର୍ତ୍ତିଟିକୁ ତିଆରି କରିଛନ୍ତି ଏବଂ ଅତି ସୁନ୍ଦର ମଧ୍ୟ ମୂର୍ତ୍ତିଟି ହୋଇଛି ଏବଂ ପିଲାମାନେ ଅତି ଖୁସିର ସହ ଗଣେଶ ପୂଜା ପାଳନ କରୁଛନ୍ତି। ପରିଚୟ? ମୋ ନାଁ ସମୀର କୁମାର ସ୍ୱାଇଁ, ଗ୍ରାମବାସୀ। ଆଚ୍ଛା, ମୂର୍ତ୍ତି କି ଆପଣ ଗଢ଼ିଛନ୍ତି? ଆଜ୍ଞା। କେବେଠାରୁ ମୂର୍ତ୍ତି ଗଢ଼ିଲେଣି ଆଉ କେମିତି ଆପଣ? ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି ଦେଖିବାକୁ। ଏଇଟା ନୂତନ ଭାବେ ଗଢ଼ିଛନ୍ତି ନା ପୂର୍ବରୁ ବନାଉଥିଲେ? 5 ବର୍ଷ ହେଲା ମୂର୍ତ୍ତି ବନାଇବାର। ଯେହେତୁ 2 ବର୍ଷ କରୋନା କଟକଣାରେ ମୂର୍ତ୍ତି ବନାଇବା ବନ୍ଦ ଥିଲା, 2 ବର୍ଷ ମୂର୍ତ୍ତି ବନାଇଛି। କାହିଁକି ବନେଇଲେ? କ'ଣ ଉଦ୍ଦେଶ୍ୟ ଆପଣ ରହିଥିଲେ? ଛୋଟ ଛୁଆଠୁ ନେଇକି ବଡ଼ ବ୍ୟକ୍ତି ପର୍ଯ୍ୟନ୍ତ, ମାନେ ଯେତିକି ବ୍ୟକ୍ତିବିଶେଷ ଅଛନ୍ତି, ଆଜି ପର୍ଯ୍ୟନ୍ତ ମୂର୍ତ୍ତି ବନାଇବାଠୁ ନେଇକି ଆଜି ପର୍ଯ୍ୟନ୍ତ ସବୁ ସାହାଯ୍ୟର ହାତ ବଢ଼ି ଆସୁଛି। ତ ତେଣୁକରି ସେ ଇଏରେ ମୁଁ ଗୋଟେ ମୂର୍ତ୍ତି ବନେଇଛି।